ସମସ୍ତଙ୍କୁ ଜୁହାର। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଭି ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବାର ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଭି ବ୍ଲଗ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍। ଆଉ ଦେଖୁନ୍, ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ପ୍ରୋଜେକ୍ଟର ଆପଣମାନେ ସମସ୍ତେ ଜାଣିଥିବେ ତେଲ ନଦୀର ବ୍ରିଜ୍ ହେଉଛେ ଆମର ବୌଦ୍ଧ ଜିଲ୍ଲାର ସୋନପୁର ଜିଲ୍ଲାର ପୁରା ମାନେ ବର୍ଡ଼ର ପଏଣ୍ଟ। ଆଉ ଇଟା ହେଉଛେ ମୁଁ ଯେନ୍ ଜାଗାରେ ବର୍ତ୍ତମାନ ଅଛେ, ମନମୁଣ୍ଡା କଣ୍ଟାମାଲ ରୋଡ଼ର ରୋଡ଼ ଓଭରବ୍ରିଜ୍ରେ ଆମର ଗିଡ଼ର ଲଞ୍ଚିଂ ହେଉଛେ। ଆପଣମାନେ ଦେଖିପାରୁଥିବେ ତାର ଦୃଶ୍ୟ। ଦେଖନ୍ତୁ, ଟ୍ରେନ୍ ମାଧ୍ୟମରେ ଉଠାଯାଉଛେ ଆଉ ସବୁଆଡ଼େ ଲାଲ ଫିତା ବି ଲାଗିଛେ। ମନା କରବାର ସତ୍ତ୍ୱେ ମୁଁ ଆପଣମାନଙ୍କର ଦେଖାବାର ଲାଗି ଭିଡ଼ିଓଟା ବନଉଛେ। ଆଉ ଏଇଟା ହେଉଛି ଆମର ପୂର୍ବ ଓଡ଼ିଶାର ପଶ୍ଚିମ ଓଡ଼ିଶାର ଭିତର ବାଟଦୁଆର କହିଲେ ବି ଚଲବା। ଏଇ ଜାଗାକେ ଆପଣମାନେ ସମସ୍ତେ ଜାଣିଥିବେ ଯେ ବୌଦ୍ଧ ଜିଲ୍ଲା ଆଉ ସୋନପୁର ଜିଲ୍ଲା, ଏ ଦୁଇ ଜିଲ୍ଲାର ବର୍ଡ଼ର ତା ହେଉଛି ପୂର୍ବ ଓଡ଼ିଶାର ପଶ୍ଚିମ ଓଡ଼ିଶାର ତା'ର ଏ ପଏଣ୍ଟଟା। ସେଥିର୍ଲାଗି ଲାଙ୍ଗୁଏଜ୍ ଫାଙ୍ଗୁଏଜ୍ ଟିକେ ଅଲଗା ଅଲଗା ବି ହେସି ବୌଦ୍ଧ ଆଉ ସୋନପୁର ଭିତରେ ବି। ଦେଖନ୍, ଆଉ ଇ କାମ କମ୍ପ୍ଲିଟ୍ ହେଲା ପରେ ଆମର ଇଆଡ଼େ ଟିକେ ଆଗେ ଦେଖୁନ୍ ଇଲେକ୍ଟ୍ରି ପୋଲ୍ ମାନେ ଗଲେ ସବୁ ଲାଗି ସାରିଲାନ। ଆଉ ସେ ଜାଗାରୁ ଯେନ୍ଠାନେ ଇଲେକ୍ଟ୍ରି ପୋଲ୍ ସରିଛେ ଲାଗବାରଟା, ସେ ଜାଗାରୁ ମାନେ ଟ୍ରାକ୍ ବି ପଡ଼ି ସାରିଲାନ, ସ୍ଲିପର୍ ଟ୍ରାକ୍ ସବୁ ପଡ଼ି ସାରିଲାନ। ଇଟା ଗୋଟେ ବଡ଼ କାମଟେ ବାକି ଥିଲା, ଆଉ ଯେନ୍ଟାକି କମ୍ପ୍ଲିଟ୍ ହେଉଛେ ତାର ଗିଡ଼ର ଲଞ୍ଚିଂଟା। ଆଉ ଆପଣମାନେ ଦେଖିପାରୁଥିବେ ଟିକେ ଆଗେ ଜଷ୍ଟ ଆମର ସୋନପୁର ଆଉ ମନମୁଣ୍ଡା ଭିତରେ ତେଲ ନଦୀର ବ୍ରିଜ୍, ଆମର ଯେନ୍ଟାକି ଆମର ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ ପ୍ରୋଜେକ୍ଟର ସବୁଠାରୁ ଲଙ୍ଗେଷ୍ଟ ଆଉ ବିଗେଷ୍ଟ ବ୍ରିଜ୍। ଆଉ ସେଟା ବି ତାର ସବୁ ସରିଗଲାନ, ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସେଟା ଦେଖାମି। ଆଉ ଇଟା ଇ ରୋଡ଼ ଓଭରବ୍ରିଜ୍ଟା ବହୁତ ଦିନ ଇନକମ୍ପ୍ଲିଟ୍ ହେଇକିରି ଥିଲା। ଦେଖୁନି ତାର ମାଟି ପ୍ୟାକିଂ ଯଦି ବି କିଛି କିଛି ବାକି ଅଛେ, ଫିର୍ ବି ଯେହେତୁ ଆମର ଗିଡ଼ର ଲଞ୍ଚିଂଟା ସରିଯିବାର ଉପରେ, ତ ନିଶ୍ଚିତ ଭାବେ ଇଆଡ଼ର କାମ ବି ଆହୁରି ଟିକେ ତେଜ ରଫ୍ତାରରେ ଚାଲବା। ଆଉ ମାଟି ଫିଲିଂ କାମ ଆପଣମାନେ ଦେଖିପାରୁଥିବେ ସିଆଡ଼େ ବି ମାନେ ବହୁତଟେ ହେଇଯାଇଛେ, ଘାସ ବି ସିଆଡ଼େ ପ୍ୟାଚିଂ ସରିଯାଇଛେ। ଆଉ ଦେଖୁନ୍, ଏଠାନେ ଜଷ୍ଟ ଛାତର ତଳେ ମାନେ ଆର ତଳେ ଇଟା ସପୋର୍ଟିଂ ଦିଆହେଇଛେ ତାଲି, ଆଉ କ୍ରେନ୍ରେ ଉଠା ହେଉଛେ ଆମର ଗିଡ଼ରଟା। ଏ ଜାଗାରେ ବର୍ତ୍ତମାନ ଯେହେତୁ କାମ ଚାଲିଛେ, ଟ୍ରାଫିକ୍ ଲାଗି ବୋଲେ ବ୍ୟବସ୍ଥା କରାହେଇଛେ, ସ୍ପେସିଆଲ ଟ୍ରାଫିକ୍, ଯେହେତୁ ଏଇଟା ମେନ୍ ରୋଡ଼୍ଟା ଷ୍ଟେଟ୍ ହାଇୱେ। ଆପଣମାନେ ସମସ୍ତେ ଜାଣିଥିବେ ଇ ରୋଡ଼୍ରେ ଜଣେ ମାନେ ଦାରିଙ୍ଗବାଡ଼ି, ଯେନ୍ଟାକି ଓଡ଼ିଶାର କାଶ୍ମୀର କୁହାଯାଇସି, ସେ ଜାଗାରକେ ଯିବାର ଲାଗି ବାଲିଗୁଡ଼ା ବାଟେ ଏ ବାଟେ ବି ରାସ୍ତା ଅଛେ। ସେଥିଲାଗି ରୋଡ଼୍ର ବହୁତ ଇମ୍ପୋର୍ଟାନ୍ସ ଅଛେ। ଦେଖୁନ୍, ଇଟା ଗଲେ ଗୋଟେ ବହୁତ ପ୍ରତୀକ୍ଷିତ ମାନେ କାମକେ ସମସ୍ତେ ପ୍ରାୟ ଭିଡ଼ିଓରେ ମୁଁ ଦେଖିଛେ, ସମସ୍ତେ ପଚାରସନ୍, ସମସ୍ତେ କମେଣ୍ଟ କରସନ୍ ରୋଡ଼୍ ଓଭରବ୍ରିଜ୍ ମାନେ ମନମୁଣ୍ଡା କଣ୍ଟାମାର ରୋଡ଼୍ର କେତେ ଦୂର ଗଲା କାଣା ହେଲା। ଆପଣମାନେ ତ ବର୍ତ୍ତମାନ ଦେଖିଲେ, ଆପଣମାନେ ସମସ୍ତେ ଏଇ ଭିଡ଼ିଓ ଦେଖିଲା ପରେ ବହୁତ ଖୁସି ଥିବେ, ନିଶ୍ଚିତ ଭାବେ ଖୁସି ହେବେ। ଆଉ ଭିଡ଼ିଓ ଶେଷ କରିବାର ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଭି ବ୍ଲଗ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍। ଧନ୍ୟବାଦ।